ନମସ୍କାର ସମସ୍ତଙ୍କୁ, ଆଜି ନୂଆ ଏକ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଛଟରାୟ, ଆଉ ଆଜି ହେଉଛି ଆପଣ ଜାଣିଥିବେ କ'ଣ ଶିବରାତ୍ରୀ। ଆଉ ଶିବରାତ୍ରୀ ଉପଲକ୍ଷେ ସମସ୍ତଙ୍କୁ ମୋର ପ୍ରଭୁ ଶିବଙ୍କ ପାଖରେ ପ୍ରାର୍ଥନା କରିବି। ଆଜି ମୁଁ ଏବେ ମୁଁ ତ ନେଇ ସମସ୍ତେ ଏବେ ଫ୍ୟାମିଲି ଯାଉଛୁ ମାନେ ମନ୍ଦିରକୁ। ଆଉ ନାନୀ କାହ୍ନା ବି ରେଡ଼ି ହେଇଗଲା, କାହ୍ନା ଆମର କାହ୍ନା କେମିତି ଡ୍ୟାଣ୍ଡା ଡ୍ୟାଣ୍ଡ କରାଉନଛି। ମୁଁ ତାଙ୍କୁ ଶିବ ଫଟୋ ଦେଖାଉଥିଲି ନା, ସିଏ କହୁଛି ମୋତେ ସେଇଟା ନେଇ ଦେଖେଇବା, ସେଇଟା ମୁଁ ଫିବ ଦେଖିବି। ଫିବ ଆମ ଏଇ ଘର ପାଖରେ ମନ୍ଦିର ଅଛି, ଘର ପାଖରେ ନୁହେଁ ମାନେ ହେଲେ ବି 2 କିଲୋମିଟର ଖଣ୍ଡେ ହେଇଯିବ ତ ଆମେ ଯାଉଛୁ। ଆଉ ଅରୁଆ ଚାଉଳ ଟିକେ ମାଗୋ, ଅରୁଆ ଚାଉଳ ଟିକେ ପାଛିଡି ଦିଅ, ଶିବ ଖାଇବ। ତ ସବୁ ସବୁ ଆମର ରେଡ଼ି ହେଇଯାଇଛି, ତ ମା ବି ରେଡ଼ି ହେଉଛନ୍ତି, ନାନୀ ବି, କିନ୍ତୁ ମା ଟିକେ ଅଧିକ କାମ କରିଦେଇଛନ୍ତି ନା, ସକାଳୁ କାମ କରୁଛନ୍ତି ତ ସେଥିପାଇଁ ତାଙ୍କୁ ଟିକେ ଲେଟ୍ ହେଉଛି। ଆଉ ଆମର କାନା ସହିତ ଆମେ ଫୁଲ୍ ରେଡ଼ି, ମାମୁଁ ଭଣଜା ପୁରା ଓକେ। ଏଇ ଭଣଜାକୁ ଦେଲେ ସେ ପଳେଇଲା। ଆସ ଆସ ଆସ, ସବୁ ରେଡ଼ି ଆସ, ଆମେ ପୁରା ରେଡ଼ି ହେଇଗଲେ ଏବେ ଯିବା। ଫମ୍ପା ବାବୁ ଆସ, ଫମ୍ପା ଭଣଜା, ଫମ୍ପା କିଛି ନାହିଁ, ପୁରା ଫମ୍ପା ମୁଣ୍ଡରେ ପୁରା ଫମ୍ପା, ବହୁତ ଜାଣିଛି ପାଠ ଏଟା। ଚାଲ ତ କହୁଥିବେ ଘରଟା ଆମ କାମ ହେଉଥିଲା ଯେ ପୁରା ଫିନିସିଂ ହେଇଯାଇଛି, କାମ ପୁରା ଆମ ଘର ହେଇଯାଇଛି, ଆଉ ଏବେ କିଛି ଅସୁବିଧା ନାହିଁ, ରାସ୍ତା ବି ବଡ଼ ହେଇଯିବ। ଆଉ ଚାଲ କାନା ସିଂ ମଣିଜା, ମା ଆସ ଆସ ଆସ, ଜଲ୍ଦି ଆସ, ଲେଟ୍ ହେଇଯିବ ନହେଲେ। ହଉ ତ ଚାଲନ୍ତୁ ଏବେ ଯାଇ ମନ୍ଦିରରେ ଦେଖା ହବା ହେଲା। ଏଇଠି ଆମ ପାଖ, ଏଇଠି ଦେଖା ହେଉଛି ଆପଣଙ୍କ ପାଖର ନା, ଏଇଠି ଆମ ଏ ମନ୍ଦିର ଅଛି ପାଖର। କାନା ଅଛି, କାନା ସାଙ୍ଗି ଦମା ଅଛି, ବୋଉ ତମା ସାଙ୍ଗ ତାଙ୍କା ମନ୍ଦିର ଯାଉଛୁ ପରା କଣ ମିଳିବ ଆମେ କୁଆଡେ ଯାଉଛେ ଭୁବନେଶ୍ୱର କେଡ଼ି କେଡ଼ି ମାନେ ଚଷମାଟା ମୁଁ ଅନ୍ଧ ତ ନୁହେଁ, ହେଲେ ବି ଚଷମାଟା ମାନେ ଡକ୍ଟରଙ୍କୁ ଦେଖିକି ବସ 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 ସବୁ ସବୁ ବସ ଓ ନ ଆଉ ନ ଆଉ ନ ଆଉ ସେ ହଉ ଚାଲ ଆମ ମନ୍ଦିର ମାନେ ଏଇ ଗାଡ଼ିରେ ବା ଅଣ୍ଟୁନି ତ ଗୋଟେ କେଟିକି ମାଣି ଆସିବା। କେବେ ଯିବ ଆମେ କିଛି ନା ଆମେ ଆଉ ଟିକେ ମନ୍ଦିର ପହଞ୍ଚିଗଲେ।
नाम तो जाए अब धानटा तक उलाबन का धानटा तक उलाबन গলে পুরা পূজা করি কি সাং সাং এই গলে এই আসিলে এই গলে এই আসিলে এনে খাই এই গলে এই আসিলে এবে পুরা দিও না দি খাইবে কানা কি হউজি গো নিদ আসিলে ফম্পা তো ফম্পা কেন পিনা তো ফম্পাটা দিকে মু দেখিবি কেজি দেখা না না নিদ আসছু অঙ্গুর খাই দিল অঙ্গুর কুড়ি কুড়ি ইনে রে না কেন ফম্পা রে ইনে রে না কেন ঝাড়ু দিল আউতর যাইতে পড়িবো দে দে রে কিনা